ଟନେଲ ରେସ୍କ୍ୟୁ ହିରୋଙ୍କୁ କଲେନି ସମ୍ମାନିତ। 41 ଜଣଙ୍କୁ ନୂଆ ଜୀବନ ଦେଲେ, ହେଲେ କେହି ପଚାରିଲେନି। ହାତରେ ଟଙ୍କା ଦେଇ ବିଦା କରିଦେଲେ। ଉତ୍ତରାଖଣ୍ଡରେ ଟନେଲ ରେସ୍କ୍ୟୁ ମିଶନ ସଫଳ ହୋଇଛି। 17 ଦିନର କଠିନ ପରିଶ୍ରମ ପରେ ଟନେଲ ଭିତରୁ ସୁରକ୍ଷିତ ଉଦ୍ଧାର ହେଲେ 41 ଜଣ ଶ୍ରମିକ। ହେଲେ 41 ଶ୍ରମିକଙ୍କୁ ନୂଆ ଜୀବନ ଦେଇଥିବା ହିରୋଙ୍କୁ କେହି ଟିକେ ପଚାରିଲେନି। ଦରକାର ବେଳେ ବିଦେଶରୁ ଡକେଇଲେ, ପରାମର୍ଶ ନେଲେ। ତାଙ୍କ ବୁଦ୍ଧି ଯୋଗୁଁ ମାଟି ଓ ପଥରର ପାହାଡ଼ ତଳୁ ନୂଆ ଜୀବନ ପାଇଲେ ଶ୍ରମିକମାନେ। ହେଲେ ଏତେ ଜଣଙ୍କ ଜୀବନ ବଞ୍ଚାଇଥିବା ଏହି ଅଷ୍ଟ୍ରେଲିଆନ ହିରୋଙ୍କୁ କେହି ସମ୍ମାନିତ କଲେ ନାହିଁ। ଓକିଲ ତଥା ଭୂତଳ ବିଶେଷଜ୍ଞ ଅର୍ନୋଲ୍ଡ ଡିକ୍ସଙ୍କର ଏତେ ବଡ଼ ସଫଳତା ପରେ ବି ତାଙ୍କୁ ସମ୍ମାନିତ କରାଗଲା ନାହିଁ। ଅର୍ନୋଲ୍ଡଙ୍କ ପରାମର୍ଶରେ ହିଁ ଏତେ ଦିନ ଧରି ଚାଲିଥିବା ରେସ୍କ୍ୟୁ ଅପରେସନ ସଫଳ ହୋଇଥିଲା। ଦିନ ରାତି କଠିନ ପରିଶ୍ରମ କରି କଣ କଲେ ଶ୍ରମିକ ଶୀଘ୍ର ବାହାରକୁ ଆସିବେ, ତାଙ୍କ ମୁଣ୍ଡରେ ଖାଲି ସେ କଥା ଚାଲିଥିଲା। ଶ୍ରମିକମାନେ ବାହାରକୁ ଆସିବା ପରେ ଅର୍ନୋଲ୍ଡ କାନ୍ଦି ପକାଇଥିଲେ। ହେଲେ ଏହି ହିରୋଙ୍କୁ କେବଳ ପାରିଶ୍ରମିକ ଦେଇ ଦେଶରୁ ବିଦା କରିଦେଲେ ସରକାର। କୁଆଡେ ଗଲା ଅତିଥି ଦେବ ଭବର ମାନସିକତା? ଅତିଥି ଦେବ ଭବର ମାନସିକତା କୁଆଡେ ଗଲା ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ଅର୍ନୋଲ୍ଡ ଟନେଲ ରେସ୍କ୍ୟୁର ପ୍ରଥମ ଦିନରୁ ଅଷ୍ଟ୍ରେଲିଆରେ ଥାଇ ବିଚାର ବିମର୍ଶ କରୁଥିଲେ ଓ ପରାମର୍ଶ ଦେଉଥିଲେ। ହେଲେ ଦିନ ଗଡ଼ିବା ସହ ଗୋଟେ ପରେ ଗୋଟେ ମେସିନ୍ ଖରାପ ହେବାରେ ଲାଗିଥିଲା, ଯାହାପରେ ଅର୍ନୋଲ୍ଡଙ୍କୁ ଅଷ୍ଟ୍ରେଲିଆରୁ ଭାରତ ଆସିବାକୁ ପଡ଼ିଥିଲା। ଶ୍ରମିକଙ୍କ ସୁରକ୍ଷା ପାଇଁ ର୍ୟାଟ୍ ମାଇନର୍ସକୁ ଲଗାଇବା ଆଇଡିଆ ମଧ୍ୟ ଅର୍ନୋଲ୍ଡ ଡିକ୍ସଙ୍କର ହିଁ ଥିଲା। ଶ୍ରମିକମାନେ ଉଦ୍ଧାର ହେବା ପରେ ତାଙ୍କ ଚେହେରାରେ ଅପୂର୍ବ ଖୁସି ଦେଖିବାକୁ ମିଳିଥିଲା। ଦେଶ ପାଇଁ ଏତେ ବଡ଼ ସାହାଯ୍ୟ କରିଥିବା ଏହି ମହାନ ବ୍ୟକ୍ତିତ୍ୱଙ୍କୁ କେହି ଟିକେ ସମ୍ମାନ ଦେବାକୁ ଉଚିତ ମଣିଲେନି। ଏବେ ସାଧାରଣ ଲୋକେ ଏକଥା ଚର୍ଚ୍ଚା କରୁଛନ୍ତି। ତେବେ ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।